Hello, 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 mic testing, hello. ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଖୁସି ତ? ଖୁସି? ଆଚ୍ଛା, ଠିକ ଅଛି ଦାଦା। ଶୀତ ଦିନ ଆସିଗଲା। ବର୍ତ୍ତମାନ ଲୋକମାନଙ୍କର ବାହାଘର ହବ, ଲୋକମାନଙ୍କର ବାହାଘର ହବ, ତାଙ୍କର ଅମୁକ ତମୁକ ଟିକେ ହବ, ତାପରେ ପିଲା ଛୁଆ ହବ, ତାପରେ କ'ଣ ହବ ମୁଁ ଜାଣିନି। କିନ୍ତୁ ମୋର କ'ଣ ହବ? ଖାସ ହବ, ଥଣ୍ଡା ହବ ଆଉ ନାକରୁ ସିଙ୍ଗାଣି ବାହାରିବ। ମୁଁ ଜଣକୁ ପଚାରିଲି, "ଭାଇ, ତମେ କ'ଣ ଜାଣିଛ? ଟିକେ ତୁମ ବିଷୟରେ କୁହ।" ସେ ଭାଇ ଜଣେ କହିଲେ, "ଆରେ, ମୁଁ କିଛି ଜାଣିନି। ଦୁଇଟା ଜିନିଷ ଜାଣିଛି। ଏକରେ ଖାଇବା ଜାଣିଛି ଆଉ ଝାଡ଼ା ଧୋଇବା ଜାଣିଛି, ଆଉ କିଛି ଜାଣିନି।" ମୁଁ କହିଲି, "ସତରେ ଯଦି ତମେ କିଛି ଜାଣିନ, ତାହେଲେ ବାହାସାହା ହେଇକି ପିଲା ଛୁଆ କେମିତି ରହିଲେ?" ତାପରେ ତ କିଛି କହିପାରିଲେନି ଆଉ ଚୁପ୍ ରହିଲେ କିଛି ସମୟ। ତାପରେ ଦିନେ ମୁଁ ଆମ ଗାଁର ସାନ ଛୁଆଟା, ସେ କହୁଛି, "ଭାଇ, ମୋତେ ଗୋଟେ ଟ୍ରିକ୍ ଦିଅ, ମୁଁ ଗୋଟେ ଝିଅକୁ ପ୍ରପୋଜ କରିବି।" ମୁଁ କହିଲି, "ଆଚ୍ଛା, ଠିକ୍ ଅଛି। 20 ଟଙ୍କା ବାଲା ଗୋଲାପ ଫୁଲ ନେଇକି ଯା, ଗୋଟେ ଗୋଡ଼ରେ ଆଣ୍ଠେଇକି ତାକୁ ପ୍ରପୋଜ କରିବୁ।" ଯେତେବେଳେ ତା ସାମ୍ନାକୁ ଗଲା, ସାମ୍ନାରେ ଗଲା ବେଳକୁ ସେ ଆଣ୍ଠେଇକି ପ୍ରପୋଜ କରୁଥିଲା। ସେଇ ସମୟରେ ମାନେ ଗୋଟେ ଆଣ୍ଠୁରେ ଏମିତି ବସୁଥିଲା, ସେଇ ସମୟରେ ସେଇ ଶଳାଟା ପାଡ଼ିଦେଲା। ସେ ରାତିରେ ଯାହା ଖାଇଥିଲା, ଚିକେନ, ମାଛ, ସେ ସବୁ ଗନ୍ଧ ଝିଅ ସାମ୍ନାରେ ଛାଡ଼ିଦେଲା। ଗ୍ୟାସ୍ ସବୁ ଛାଡ଼ିଦେଲା। ରାଗରେ ସେ ଯାଇ ତାକୁ ରିଜେକ୍ଟ କରିଦେଲା। ତାପରେ ତା ପରଦିନ କହୁଛି, "ହଉ, ଆଉ ଗୋଟେ ଦେଖିବା।" ମୁଁ କହୁଛି, "ହଉ, ଠିକ ଅଛି, ଲାଗି ପଡ଼।" ତାପରେ ଆଉ ଜଣକୁ ଦେଖିଲା, ତା ସାମ୍ନାକୁ ଗଲା, କହୁଛି, "I love you, I love you" କହିଦେଲା। ତାପରେ ସେ ଝିଅ ପୁଅଟାକୁ ରିଜେକ୍ଟ କରିଦେଲା। ଦେଖି କହୁଛି, "ଆରେ ରଜତ, ସିଏ ମୋତେ ରିଜେକ୍ଟ କରିଦେଲା ରେ।" ମୁଁ କହିଲି, "କ'ଣ ପାଇଁ?" ତାପରେ ସେ ପୁଅଟା ମୋତେ କହୁଛି, "ଆରେ, ମୁଁ ଚଡ଼ି ପିନ୍ଧି ନଥିଲି ବୋଲି ସେ ମୋତେ ରିଜେକ୍ଟ କରିଦେଲା।" ମୁଁ କହିଲି, ଭଲ ପାଇବାରେ ଚଡ଼ିର ଦୋଷ କୋଉଠି ରହିଲା ରେ ବାପାରେ? ତ ଦିନେ ମୁଁ ଏମିତି ଘରେ ଫିଲ୍ମ ଦେଖୁଥିଲି, ଓଡ଼ିଆ ଫିଲ୍ମ ଦେଖୁଥିଲି ମୁଁ ଆଉ ମୋ ସାଙ୍ଗ। ଫିଲ୍ମର ନାମ ଥିଲା ପାଗଳ କରୁଛି ପାଉଁଜି ତୋର। ମୁଁ ମୋ ସାଙ୍ଗଙ୍କୁ ପଚାରିଲି, "ଆରେ, ସତରେ କ'ଣ ସେ ହିରୋଟା ପାଉଁଜି ଦେଖି ପାଗଳ ହେଇଛି?" ତାପରେ ସେ ସାଙ୍ଗଟା କହୁଛି, "ନା, ହିରୋଟା ଦେଖାଯାଉଛି ଭାରି ଶାନ୍ତ ସରଳ ହେଇଥିବ, ଦୁଇଟା ପାଉଁଜି ଦେଖିକି ପାଗଳ ହେଇଥିବ।" ମୁଁ କହିଲି, "ହଁ, ହେଇଥିବ।" ଆଉ ତ ବେଶୀ କିଛି ନ କହି ଏତିକିରେ ସମାପ୍ତ କରୁଛି। ଜୟ ଜଗନ୍ନାଥ।